ହ୍ୟାଲୋ। ହ୍ୟାଲୋ। ହଁ ଆଚ୍ଛା ନମସ୍କାର ସାର୍, ଆକ୍ୱାଗାର୍ଡରୁ କହୁଥିଲି। ନମସ୍କାର। ହଁ କହୁନ। ମୁଁ କହିଲି ଆପଣଙ୍କର ଆସିଥିଲା ତ କମ୍ପାନୀରୁ ସାର୍ ଇଏ ପାଇଁ ସର୍ଭିସିଂ ପାଇଁ। କମ୍ପାନୀରୁ ତ ସର୍ଭିସିଂ ପାଇଁ ଆସିନି କିଛି। ତ ଆପଣଙ୍କର ଯୋଉ ଇନଷ୍ଟଲ ହେଇଥିଲା ରେଜିଷ୍ଟ୍ରେସନ ସାର୍ ହେଇନି କି? କରିଛି। ତ ସେଇଟା ହେଇନଥିବ, ଆଉ ଥରେ ସେଇଥିପାଇଁ କହିଛନ୍ତି ସାର୍ ଆଉ। ନୁହେଁ ସେମାନେ ଯୋଉଟା କରୁଛନ୍ତି ସାର୍ଭିସ, ମୁଁ ତ ସାର୍ଭିସ ପାଇଁ କହିନି। ନା ଆପଣଙ୍କ ସର୍ଭିସ ତ ଏବେ ଆପଣ ଇନଷ୍ଟଲ ହେଇଥିଲା ହୁଁ ଫେବୃଆରୀ 21ରେ। ହଁ ଆପଣ ତ କେତେ ଦିନ, 20 ଦିନ ହବ ସାର୍ ଇନଷ୍ଟଲ ହେଇଛି। ସେଟା 20 ଯୋଉ ଦିନ ବି ହେଇନି। ଇନଷ୍ଟଲଟା ହଁ କେତେ ଇନଷ୍ଟଲର ଦିନ ହବ ବନ୍ଦ? ରେଜିଷ୍ଟ୍ରେସନ ଅଲରେଡି ସରିଛି। ଯୋଉଟା ବୌଦ୍ଧର ତ ଆମର ସାର୍ ଏବେ ଯୋଉ ସର୍ଭିସ ଆମର ଆସୁଛି ଆପଣଙ୍କର ପ୍ରତି 2 ମାସରେ ଯୋଉ ଆସିବ ସର୍ଭିସ। ହଁ ସର୍ଭିସ ପାଇଁ ଆପଣଙ୍କର ଯୋଉ ରେଜିଷ୍ଟ୍ରେସନ ସାର୍ ଯୋଉ ହେଇଥିଲା, ଆପଣଙ୍କର ସେଟା କମ୍ପ୍ଲେନ ପଡିଲେ କ୍ଲୋଜ ହୁଏ। ନା ନା ମୁଁ କିଛି ସର୍ଭିସ ପାଇଁ ଦେଇନି ନା। ଆଜ୍ଞା ଦେଇନାହାନ୍ତି ଯେ, କିନ୍ତୁ କମ୍ପାନୀ କମ୍ପାନୀ ଦେଇନି। ଶୁଣନ୍ତୁ, ସେଇଟା ଆପଣଙ୍କ ଯୋଉ ଝିଅ ଗୋଟେ ରହୁଛି, ସେ ମୋ ପାଖରୁ ଓଟିପି ମାଗିଲା। ମୁଁ ତାକୁ ଦେଇଦେଲି, ଆଜ୍ଞା ବ୍ଲାଇଣ୍ଡଲି ଓଟିପି ଦେଇଦେଲି। ସେ ତା ଆଜ୍ଞା। ସାର୍ଭିସ ପାଇଁ ବୁକିଂ କରିଦବ, ମୁଁ କାହିଁ ପୁଣି ଓଟିପି ଦେବି କୁହନ୍ତୁ। ନାଇଁ ଆପଣ ଯଦି ନଦେବେ ତ ଆପଣଙ୍କ ଆମର କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କର ସର୍ଭିସ ବର୍ଷ ସାରା ୱାରେଣ୍ଟି କିଛି ମିଳିବନି କି କିଏ ସର୍ଭିସ କହିଲା ମିଳିବନି। ନହେଲେ ମୁଁ କମ୍ପାନୀକୁ କନଜ୍ୟୁମର କେସକୁ ଆଣିପାରିବି, କିଛି ଅସୁବିଧା ନାହିଁ। ବୁଝିପାରିଲେ ଦେଖନ୍ତୁ ତ? ଆପଣଙ୍କ ହଁ ଆପଣଙ୍କ ହିସାବରେ ଯଦି ଆପଣ ଇଏ କରିବେ, ତ ଆପଣ କୋଉଠି ସର୍ଭିସ ପାଇବେ ଆପଣ ଚିନ୍ତା କରିବେ। ଆମର କିଛି ହଁ ପ୍ରୋବ୍ଲେମ ଠିକ ନାହିଁ ଠିକ, ସାର୍। ଆପଣଙ୍କ ଯାହା କହୁଛନ୍ତି ରେକର୍ଡ ହଉଛି ହେଲା, ବୁଝିପାରିଲେ। କିଛି ହଁ ଅସୁବିଧା ସାର୍ ନାହିଁ। ରେକର୍ଡ ହଉ ନ ହଉ ସେଇଟା ମୁଁ ତ ଜାଣିନି, ହଁ ଆମେ ସେଇ କଥା ଆପଣ କହିଲୁ ମୁଁ ତ ଆପଣ ମୁଁ ସାର୍ଭିସ ପାଇଁ ଦେଇନି ତ ଆପଣ ୱାରେଣ୍ଟି କଥା କୋଉଠୁ ଆସିଲା? ମୁଁ ସର୍ଭିସ ତ ପାଇଁ ସର୍ଭିସ ବୁକିଂ କରିଛି କି? ତ ଯଦି ଆପଣଙ୍କ ଥ୍ରୋରୁ କମ୍ପାନୀରୁ ଶୁଣନ୍ତୁ, ଆପଣଙ୍କ ଆପଣଙ୍କୁ ସର୍ଭିସ ପାଇଁ ଆସିବ, ଆପଣ ଯଦି ନ ନେବେ ଆମେ ସେଇଠି କରିଦେବୁ। କମ୍ପାନୀ ଚାହୁଁନାହାନ୍ତି, ଆପଣଙ୍କର କଷ୍ଟମର ମୁଁ ତ ଚାହୁଁନାହାନ୍ତି ମୁଁ ତ ସର୍ଭିସ ମୁଁ ତ ଆପଣ ସାର୍ଭିସ ପାଇଁ ଦେଇନି ନା। ହଁ ଆପଣ ସେଇ କଥା, ଆପଣଙ୍କ ଆମେ ଥ୍ରୋ ସେ ଆପଣ ଆପଣଙ୍କ ଶୁଣନ୍ତୁ। ରେଜିଷ୍ଟ୍ରେସନ ହେଇନି ନା, ଆମେ ସେଇଟା କ୍ୟାନସଲ କରିଦବୁ ନା ସାର୍। ହଁ କରନ୍ତୁ, କିଛି ଅସୁବିଧା ନାହିଁ। ହଁ ସେଇ କଥା, ଆପଣ ଯଦି କହିବେ ମୋର ଯୋଉ ରେଜିଷ୍ଟ୍ରେସନ ମୋ ମନ ଇଚ୍ଛା ଇଏ କରିବି, ସେଇଟା ଆପଣ ମନ ଇଚ୍ଛା ସର୍ଭିସ କୋଉଠି ପାଇବେ ନିହାତି ଚିନ୍ତା ଭାବରେ କରିବେ ମୋ ସାର୍। ମନ ଇଚ୍ଛାରେ କହିବି ନା, ମୁଁ କଷ୍ଟମର ମୋ ହିସାବରେ ଆପଣଙ୍କର ଯୋଉ କରିବି। ଆମେ ଇନଷ୍ଟଲ କଲୁ ଭୁଲ କଲୁ କି ସାର୍? ଆଉ କଣ ମୁଁ ଭୁଲ ଆପଣ କରିଛି ଆପଣଙ୍କ କମ୍ପାନୀର ନା ଆଣିବା ଆପଣ ପାଇଁ? ଆମେ ଇନଷ୍ଟଲ କରିବା ଆଉ ଆପଣଙ୍କୁ ଲୋକାଲ ପିଲା ଡାକିକି ଇନଷ୍ଟଲ କରିବାର ଥିଲା। ଆମର ଭୁଲ ହେଲା, କମ୍ପାନୀ ଅନୁସାରେ ଆମେ ଇନଷ୍ଟଲ କରିବାଟା ଆପଣଙ୍କ ଭୁଲ ହେଲା ନା ସାର୍। ଆପଣ ସର୍ଭିସ କୋଡ ଦଉଛନ୍ତି ଏଇ ଦେବେନି, କଥା ଆପଣଙ୍କ କହିବେନି ପାଖକୁ କୋଡ ବୁଝିଲେ। ଯିବ। ଆପଣ କୋଡ ସାର୍ ଇରୋକା ଫୋର୍ସ ଯାଉଛି ନା କୋଉ ବ୍ୟାଙ୍କ ରୁ ଯାଉଛି ମୁଁ କୋଡ ମୁଁ ଆପଣଙ୍କର? ମନା କରୁନି, କିନ୍ତୁ ସେଇଟା ମୁଁ ସର୍ଭିସ ପାଇଁ ତ ରିକ୍ୱେଷ୍ଟ ଦେଇଛି କି? ଏବେ ସାର୍ ଦିଅନ୍ତୁ ସାର୍, ନା କୋଡ ନା ମୋ ନଦେଲେ କଥା ଆଗକୁ ଶୁଣନ୍ତୁ, ସର୍ଭିସ ମିଳିବନି। ମୁଁ ସର୍ଭିସ ପାଇଁ ରିକ୍ୱେଷ୍ଟ ଦେଇଛି କି? ଆପଣ ନ ଦିଅନ୍ତୁ, ଆପଣ କୋଡ ଆସିବ ମାନେ କମ୍ପାନୀ ସହ ଦେବେ ନା ସାର୍। ଆମେ ଯୋଉ ବର୍ଷେ ୱାରେଣ୍ଟି ଦେଖିବୁ, ଆପଣଙ୍କ ପାଖକୁ କମ୍ପାନୀ କୋଡ ପଠେଇବ। ମୋ ଆପଣ ଭିଜିଟ୍ ଶୁଣନ୍ତୁ, ମୋ ଚାହୁଁଛନ୍ତି କଥା ଶୁଣନ୍ତୁ, ଆପଣ ଘରେ ବସିକିରି ଆପଣଙ୍କର ଯୋଉ କ୍ଲେମ କରିବେ, ସାର୍ ମୁଁ ଆମେ କାହିଁକି ଘରେ ଦେବି? ବସୁଛୁ କି କାହା ଘରେ ସର୍ଭିସ କରୁଛୁ, ଆପଣ ଆସୁନାହାନ୍ତି ଆମ ସାଙ୍ଗେ ବୁଲିକି ଦେଖିବେ। ମୋ ଘରକୁ ସର୍ଭିସ ପାଇଁ ତ ଆସିଛନ୍ତି। ଶୁଣନ୍ତୁ, ଆପଣଙ୍କୁ କମ୍ପାନୀ ପଠଉଛି ଆପଣଙ୍କ ଘରକୁ, ଯିବ ଭିଜିଟ୍ କରିବ, ଆପଣ କୋଡ ଦେବେ। ଆପଣ ଯଦି ନ ନେବେ ଆମେ କ୍ୟାନସଲ କରିବୁ। ଆମର କଣ ଇଏ ହଉଛି କାହା ଘରେ ଯାଇ ସର୍ଭିସ କରିକି କୋଡ ଆଣିବାକୁ? ମୋ ଘରକୁ ଆସିକି ସର୍ଭିସ ଦେଇଛନ୍ତି। ତ ମୁଁ ସେଇଆ କହୁଛି ତ, ହଁ, ପଠଉଛି ସାର୍। ଆପଣ କହୁଛନ୍ତି ମୁଁ ମୋର ସର୍ଭିସ ଦରକାର ପାଇଁ ନାହିଁ, ବୁକିଂ ଆପଣ ଯଦି ମୁଁ ଦରକାର ଶୁଣନ୍ତୁ ନାହିଁ ଆମର କଣ ଅସୁବିଧା? ମୁଁ ସର୍ଭିସ ପାଇଁ ତ ବୁକିଂ ମୋର ପ୍ରୋବ୍ଲେମ ହେଇନି ଏବେ, ମୁଁ ସର୍ଭିସ ପାଇଁ ବୁକିଂ ପ୍ରୋବ୍ଲେମ ଦେଇନି। ନହେଲେ ବି ସାର୍ ୱାରେଣ୍ଟି ଦଉଛି କମ୍ପାନୀ, ମୁଁ ଆପଣ ମନା ସବୁ କରୁନି ସ୍ପେୟାର ମୁଁ ଦେଖିବ, ମନା ସିଏ କରୁନି ଭିଜିଟ୍ କରେଇବ ସାର୍। କମ୍ପାନୀ ଭିଜିଟ୍ କରେଇବ ୱାରେଣ୍ଟି ରହିଲା ମାନେ। ଆପଣ ଆଉଟ୍ ଅଫ୍ ୱାରେଣ୍ଟି ହେଇଥିଲା ଆମେ କାହିଁ ଆପଣଙ୍କୁ ଭିଜିଟ୍ କରିବୁ ନାଇଁ ଫ୍ରିରେ। ନାଇଁ ଭିଜିଟ୍ ପାଇଁ ତ ସେଇଟା ତ ଭିଜିଟ୍ ପାଇଁ ତ କିଛି ଦେଇନାହାନ୍ତି। ଆପଣ ନଦେଲେ ବି କମ୍ପାନୀ ତାର 2 ମାସରେ ଆପଣଙ୍କୁ ସର୍ଭିସ ପାଇଁ ପଠେଇବ। ଆପଣ ହଁ ଯଦି ନ ସର୍ଭିସ ନେବେ ପାଇଁ ଆମେ ଦେଇନାହାନ୍ତି ନା, ମୋର ତ ସର୍ଭିସ ରିକ୍ୱାର୍ଡ ଆସିନି। ଆପଣ ଆଡୁ କିଛି ପ୍ରୋବ୍ଲେମ ଆସୁନି, କିଛି ନ ଚାଲିଲେ ବି ପିଲା 2 ମାସ ଯିବେ ଚେକ୍ ହଁ କରିବେ, ଆସନ୍ତୁ ଆପଣ 2 ମାସ କୋଡ ପରେ ଦେବେ। ଆସନ୍ତୁ। 2 ମାସ ନାଇଁ, ଏବେ ଏଇଟା ଆରମ୍ଭ ଏବେ କରିଛି ବୋଲି ତ ଆପଣଙ୍କର ସେ ଏବେ ଆମେ କହୁଛୁ। ଆପଣ ଆମେ କଣ ଚାହୁଁଥିଲୁ କି ଏବେ ମେସିନ ଲାଗି କିଛି ଖରାପ ହେଇଥିବ? କିଛି ଖରାପ ହେଇନଥିବ। ପିଲା କମ୍ପାନୀ ପଠଉଛି ବୋଲି ମୁଁ କହିଲି ପିଲା ସାର୍ ଯିବ। କମ୍ପାନୀ ଆପଣ ମନା ପଠଉନି, କଲେ ମୁଁ ମନା ସେଇଟା କରିଦେବି। କମ୍ପାନୀ ପଠଉନି, ଯୋଉଟା ଯିଏ ସର୍ଭିସ ପାଇଁ ନେଇଛନ୍ତି ଆମେ ଗଲେ ତାଙ୍କର ସାର୍ ଏଇଟା ଆମେ ଲାଭ ଫାଇଦା ପାଇଁ କଣ ସେମାନେ ସାର୍ କରୁଛନ୍ତି ଶୁଣନ୍ତୁ, ବୁଝିଲେ। ଆମେ ଏଇନା ଆପଣଙ୍କ 20 ଦିନ ଲାଗିଛି, ଆମେ ଏଇନା ଗଲେ କିଛି ତ ଖରାପ ହେଇନି, କିଛି ପ୍ରୋବ୍ଲେମ ହେଇନି। ହୁଁ ଆମେ ଗଲେ ଲାଭ କଣ? କମ୍ପାନୀ ତାର ପଠଉଛି କୋଡ ଆପଣଙ୍କ ପାଖକୁ, ତା ପାଖରେ ରେଜିଷ୍ଟର ହେଇନି କଣ ହେଇନି, ସେ କହୁଛି ଆପଣଙ୍କ ପିଲା ଭିଜିଟ୍ କରିବେ କୋଡ ଦେବେ। ଆପଣ ଯଦି ନ ନେବେ ଆମେ ସେଇଟା କମ୍ପାନୀ ମନା କରିଦବୁ। ହଁ ମନା କରିଦିଅନ୍ତୁ, କିଛି ଅସୁବିଧା ନାହିଁ ହେଲା। ଠିକ ଅଛି, ଠିକ ଆପଣଙ୍କର ବି ନମ୍ବର ଆମେ ଏଇଥିରେ ଇଏ କରିଦଉଛୁ। ଆପଣ ନେକ୍ସଟ ଟାଇମ ଯେତେ କମ୍ପ୍ଲେନ କଲେ ସର୍ଭିସ ମିଳିବନି। ହଁ ଆପଣ ସେଇଟା ମୁଁ କାର୍ଡ ଦେଖିବି, କିଣିଥିଲେ କାର୍ଡ ପାତ୍ରରୁ ମୁଁ ଜାଣିଛି କିଣିଥିଲେ ତାର ସାର୍ ଆପଣ ମୁଁ ରାସ୍ତା ସାର୍ ଜାଣିଛି, ଆପଣ ସବୁ କିଛି ଚିନ୍ତା ଜାଣିଛନ୍ତି, କରନ୍ତୁନି। ଥରେ ଶୁଣନ୍ତୁ ଆପଣ ଥରେ ସର୍ଭିସ ପାଇକି ମତେ ଦେଖେଇବେ, ଫୋନ କରିବେ କହିବେ ମୁଁ ଓକେ ପାଇଗଲି ସର୍ଭିସ। ଓକେ ଆପଣଙ୍କୁ ଓକେ 100 ସାଲ୍ୟୁଟ କରିବି, ଆପଣଙ୍କୁ ଓକେ 100 ଓକେ ସାଲ୍ୟୁଟ କରିବି। ଏଇଟା ଆପଣଙ୍କ ରେକର୍ଡ ରହୁଛି, ଜାଣିଥାନ୍ତୁ। ରେକର୍ଡ କିଛି ରେକର୍ଡ ଅସୁବିଧା ଆପଣଙ୍କ ରେକର୍ଡ କଣ ଯୋଉଟା ତ ମୁଁ କହୁଛି ଆପଣଙ୍କର ସେଇଟା ଆପଣ କିଛି ରେକର୍ଡ ନାହିଁ, କଲେ କିଛି ଯାହା ନାହିଁ। ଦେହରେ ମୋର କଣ ହବ? ହଁ ମୋର ଜାଣିବେ କିଛି ଅସୁବିଧା ନାହିଁ। କିଛି କଣ ଜଣେଇବେ ଆମେ ଜାଣିଛୁ, ହଉ ଆପଣ ହଉ ଆମର ଠିକ ଠିକ। ସର୍ଭିସ ପାଉଛନ୍ତି, ଆମର କିଛି କାମ ନାହିଁ ଆପଣଙ୍କ ପାଖରେ ସାର୍। ମୋର ବି ଆପଣ ଆପଣଙ୍କ ପାଖରେ ବୁଝିକି ମୋର ବି ଆପଣଙ୍କ ପାଖରେ ମୋର କିଛି କାମ ଆମର ନାହିଁ କିଛି କାମ ବୁଝିପାରିଲେ। ନାହିଁ ଆପଣଙ୍କ ପାଖରେ ସାର୍। ମୋ ଆପଣ ବି ଆମକୁ ଆପଣଙ୍କ ଫୋନ ପାଖରେ କରିବେ। କିଛି ଦରକାର ନାହିଁ।
ଯାହା ଦରକାର ଅଛି ମୁଁ ନାହିଁ। କମ୍ପାନୀକୁ ଡାଇରେକ୍ଟ କହିପାରିବି, କିଛି ଅସୁବିଧା ନାହିଁ। ବୁଝିଲେ, ଆଉ ତ ଆପଣଙ୍କ କମ୍ପାନୀ ଯୋଉଟା ସର୍ଭିସ ଠିକ ସେଣ୍ଟର ଅଛି ଠିକ ନେଇଛନ୍ତି ଅଛି ସାର୍। ଉଡିଗଲେ ଜାଣିବେ, ଜାଣିଲେ ସର୍ଭିସ କଣ ସେଣ୍ଟର କରିବେ ଉଡିଲେ ଜାଣିବେ ଆପଣ, କିଛି ଅସୁବିଧା ନାହିଁ। ଆପଣ ହୁଡିକି ଥରେ ଦେଖେଇବେ ଆପଣ କଣ ହଁ, ଅବସ୍ଥା କିଛି କରିବେ କିଛି ଜାଣିବେ। ଅସୁବିଧା ନାହିଁ, ମତେ ରାସ୍ତା ଜଣା ଅଛି, କିଛି ଅସୁବିଧା ନାହିଁ ହେଲା। ଠିକ ଅଛି, ଠିକ ବାଏ। ଅଛି ଆପଣ ତାର ସର୍ଭିସ